ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ଆଜି କଂଗ୍ରେସ ଓ ସଂଯୁକ୍ତ କୃଷକ ମୋର୍ଚ୍ଚା ତରଫରୁ 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ବାଲିଆପାଳ ବ୍ଲକରେ ବନ୍ଦର ଆଦୌ ପ୍ରଭାବ ନଥିବା ଲକ୍ଷ୍ୟ କରାଯାଇଛି। କୃଷକ ମୋର୍ଚ୍ଚା ତରଫରୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ବ୍ୟତୀତ ଆଉ ସମସ୍ତ ଦୋକାନ ବଜାର ଚକ ଅଖ ବନ୍ଦ କରାଯିବାର ଡାକରା ଦିଆଯାଇଥିଲା ବେଳେ କିନ୍ତୁ ବାଲିଆପାଳ ବ୍ଲକର ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ସିମୁଳିଆ ବଜାର, ଲଙ୍ଗଳେଶ୍ୱର ବଜାର, କାଳିପଦା ବଜାର ତଥା ଦୋକାନଗୁଡ଼ିକ ସ୍ୱାଭାବିକ ଢଙ୍ଗରେ ଖୋଲା ରହିଥିଲା। ଯେମିତି ଭାରତ ବନ୍ଦର ଟିକିଏ ବି ପ୍ରଭାବ ଏଠାରେ ପଡ଼ିନଥିଲା। କେବଳ ବସ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଚାରିଚକିଆ ଯାନ ଚଳପ୍ରଚଳ କରୁଥିଲା। ବନ୍ଦକୁ ଲୋକଙ୍କର ସମର୍ଥନ ନଥିବା ଦେଖାଯାଇଛି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, CFI ସମାଚାର।